ତେଜାଗୋଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ସ୍କୁଲ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ। ଯୋଗଦେଲେ ଭଟଲି ବିଓ। ଚଳିତ 2024-25 ଶିକ୍ଷାବର୍ଷରେ ଭଟଲି ବ୍ଲକ ଅନ୍ତର୍ଗତ ତେଜାଗୋଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଦିନ 11ଟାରେ ପ୍ରଥମ ସ୍କୁଲ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ବିଓ ସରୋଜ କୁମାର ଭୁଏ ଯୋଗଦାନ କରିଥିବା ବେଳେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରୁ ରଶ୍ମିତା ସୁନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲମ୍ବୋଦର ପ୍ରଧାନ, ଶିକ୍ଷକ ଉପେନ୍ଦ୍ର ଖମାରୀ ଉପସ୍ଥିତ ଥିଲେ। ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ପ୍ରଜ୍ଞା ପରମିତା ଭୋଇଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶିକ୍ଷାମନ୍ତ୍ରୀ ଉଜସ୍ୱିନୀ ସାହୁ, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ରିଙ୍କୁ ମହାନନ୍ଦ, ସ୍ୱାସ୍ଥ୍ୟ ଓ ପରିମଳ ମନ୍ତ୍ରୀ କରଣ ଡାଙ୍ଗ, ଖାଦ୍ୟମନ୍ତ୍ରୀ ପୃଥ୍ୱୀରାଜ ଭୋସାଗର, ପରିବେଶ ମନ୍ତ୍ରୀ ନିକିତା ବିଶ୍ୱାଳ ସହିତ ମୀନା ମନ୍ତ୍ରୀ ବିଦ୍ୟାଶ୍ରୀ ଖମାରୀ ଓ ଉପମୁଖ୍ୟମନ୍ତ୍ରୀ ଶୁକ୍ରଦେବ ସୁନା ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସମସ୍ତଙ୍କ ଉପସ୍ଥିତିରେ ନିମ୍ନ ବିଷୟଗୁଡ଼ିକୁ କ୍ୟାବିନେଟ୍ରେ ଅନୁମୋଦନ କରାଗଲା। 1. ବିଦ୍ୟାଳୟକୁ ଆଗାମୀ ଦିନରେ ପ୍ଲାଷ୍ଟିକ୍ ମୁକ୍ତ ଜୋନ୍ ରୂପେ ଗଠନ କରାଯିବ। 2. ପ୍ରତି ମଙ୍ଗଳବାରକୁ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯିବ। ଏହି ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସମାଚାର ପରିବେଷଣ କରିବେ। 3. ଇକୋ କ୍ଲବ୍ର ଅଧୀନରେ ସମସ୍ତ କାର୍ଯ୍ୟକ୍ରମ ପାଳନ କରାଯିବ। 4. ଶିକ୍ଷା କ୍ୟାଲେଣ୍ଡର 2024-25 ଅନୁସାରେ ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମ କରାଯିବ ଓ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ କରାଯିବ। 5. ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତିକୁ ନିୟମିତ କରାଯିବ। 6. ପ୍ରତି ମାସରେ ସର୍ବାଧିକ ଉପସ୍ଥାନ ହାସଲକାରୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଉକ୍ତ ବୈଠକରେ ଶିକ୍ଷକ ଉପେନ୍ଦ୍ର ଖମାରୀ ପର୍ଯ୍ୟବେକ୍ଷକ ରୂପେ ଦାୟିତ୍ୱ ନିଭାଇଥିଲେ ଓ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।